ଆସିଲା ହଳଦୀ ରସମ। ଆଉ ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଜାଇଫୁଲ। ତାହେଲେ ଜାଇଫୁଲଙ୍କୁ ଆପଣମାନେ ବହୁତ ସାରା ଶୋରେ ଆଙ୍କରିଂ କରୁଥିବାର ନିଶ୍ଚିନ୍ତ ଭାବେ ଦେଖିଥିବେ। ତାହେଲେ ପ୍ରଥମେ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଅଲିଉଡ୍ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଜାଇଫୁଲ। ତାଙ୍କ ପ୍ରକୃତ ନାଁ ରହିଛି ଚାନ୍ଦିନୀ ଜେନା। ତାହେଲେ ଚାନ୍ଦିନୀ ଅଲିଉଡ୍ ଇଣ୍ଡଷ୍ଟ୍ରିକୁ ଅଭିନୟ କରିବା ପାଇଁ ବହୁତ ସାରା ଶୋରେ ହୋଷ୍ଟ ଭାବେ ଓ କିଛି ରିଆଲିଟି ଶୋରେ ଆଙ୍କରିଂ କରୁଥିବାର ଆପଣମାନେ ତାଙ୍କୁ ଦେଖିଥିବେ। ତାହେଲେ ଚାନ୍ଦିନୀ ଜେନାଙ୍କୁ ଜାଇଫୁଲ ନାଁରେ ସାରା ଓଡ଼ିଶାର ଲୋକମାନେ ଭଲ ପାଇବା ଦେଇଛନ୍ତି। ତ ଏବେ ଚାନ୍ଦିନୀ ଜେନାଙ୍କ ବାହାଘର ହେବା ପାଇଁ ଯାଉଛି। ତାଙ୍କର ହଳଦୀ ରସମ ସରିଯାଇଛି। ଆଉ ଅଳ୍ପ କିଛି ଦିନ ମଧ୍ୟରେ ଚାନ୍ଦିନୀ ବା ଜାଇଫୁଲଙ୍କର ବିବାହ ହେବାକୁ ଯାଉଛି। ତାହେଲେ ସେ କେଉଁ ଓଡ଼ିଆ ହିରୋଙ୍କୁ ବିବାହ କରୁଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଚାନ୍ଦିନୀଙ୍କୁ ଏବେ ପ୍ରାୟ 32 ବର୍ଷ ବୟସ ହୋଇଗଲାଣି। ଦୀର୍ଘ 10 ବର୍ଷ ଅଭିନୟ କ୍ୟାରିୟର ଭିତରେ ସେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ସାରା ଓଡ଼ିଶାର ଲୋକମାନେ ତାଙ୍କ ଅଭିନୟ ମଜା ମଜା କଥା ଶୁଣି ତାଙ୍କୁ ବହୁତ ସାରା ଅଧିକ ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଚାନ୍ଦିନୀ ଜେନାଙ୍କୁ ନିଶ୍ଚିନ୍ତ ଭାବେ ଜାଣିଥିବେ। ତାହେଲେ ଆପଣମାନଙ୍କୁ ଚାନ୍ଦିନୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଆଉ ଅଲିଉଡ୍ର ଏଇଭଳି ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।